ନମସ୍କାର, ମୁଁ ବାରିଜଲକ୍ଷ୍ମୀ ସ୍ୱାଇଁ। ମୋ କବିତାର ଶୀର୍ଷକ ଅମାବାସ୍ୟାର ଜହ୍ନ। ଅମାବାସ୍ୟା ପରର ବିଧବା ଜହ୍ନଟା ଦେଖ, ଦିଶୁଅଛି କେମିତି ନୈରାଶ୍ୟ। ଅମାବାସ୍ୟା ପରର ବିଧବା ଜହ୍ନଟା ଦେଖ, ଦିଶୁଅଛି କେମିତି ନୈରାଶ୍ୟ। ଅନାଥ ତାରା ଶିଶୁମାନେ ତା ଚାରିପଟେ ଘୂରି ଘୂରି ଚାହିଁଛନ୍ତି ଭୋକିଲା ଆଖିରେ। ମିଟମିଟ୍ ତାରାମାନେ ସିଏ କିବା ବୁଝୁଛନ୍ତି ଜହ୍ନର ଅବସ୍ଥା? ଆଖି ମିଟିକା ମାରୁଛନ୍ତି ଜହ୍ନକୁ ଚାହିଁ। ବୁଝନ୍ତି କି ସେମାନେ ଜହ୍ନର ସୁଁ ସୁଁ କାନ୍ଦଣାର ଅର୍ଥ? ବରଂ ଅଝଟ କରନ୍ତି ପାଇବାକୁ କାଣିଚାଏ ସଫେଦତା, ଟିକିଏ ଉଜ୍ଜ୍ୱଳତା, ତା ସହିତ ଭରା ଥାଉ ସାମାନ୍ୟ ମମତା। ବରଂ ଅଝଟ କରନ୍ତି ସେମାନେ ପାଇବାକୁ କାଣିଚାଏ ସଫେଦତା, ଟିକିଏ ଉଜ୍ଜ୍ୱଳତା, ତା ସହିତ ଭରା ଥାଉ ସାମାନ୍ୟ ମମତା। ବିଧବାର ଦୁଃଖକୁ ରଜକୀର ଲୁଗା ପରି ପଛ ପିଠିକୁ ପକାଇ ଦେଇ, ବିଧବାର ଦୁଃଖକୁ ରଜକୀର ଲୁଗା ପରି ପଛ ପିଠିକୁ ପକାଇ ଦେଇ ଆଗ ବୁଝିବାକୁ ହେବ ତାରା ଶିଶୁଙ୍କ ପରି ଅନାଥମାନଙ୍କ ଦୁଃଖକୁ। ତାପରେ ସମୟ ମିଳିଲେ ବୁଝା ହେବ ନିଜ କଥା। ମାତ୍ର ଜହ୍ନ ପାଇଁ କାନ୍ଦେ ଆଜି ନିରିମାଖି ଆକାଶଟା। ମାତ୍ର ଜହ୍ନ ପାଇଁ କାନ୍ଦେ ଆଜି ନିରିମାଖି ଆକାଶଟା। ଟୁପ୍ଟାପ୍ ଲୁହ ସବୁ କାକରର ରୂପ ନେଇ ଚୁମିଯାଆନ୍ତି ପୃଥିବୀର ତାଳୁରୁ ତଳିପା ଯାଏ। ଟୁପ୍ଟାପ୍ ଲୁହ ସବୁ କାକରର ରୂପ ନେଇ ଚୁମିଯାଆନ୍ତି ପୃଥିବୀର ତାଳୁରୁ ତଳିପା ଯାଏ। ଲାଜେଇ ଯାଏ ଉଦାସୀ ଜହ୍ନଟା। ଲାଜେଇ ଯାଏ ଉଦାସୀ ଜହ୍ନଟା, ଢଳି ପଡ଼େ ଆକାଶ ଛାତିରେ, ମୁହଁ ଲୁଚାଏ ବାଦଲର ପଣତ ତଳେ। ଦରଦୀ ଆକାଶଟା ଆଲିଙ୍ଗନ କରେ ଭରସାର ଚୁମ୍ବନ ଦେଇ, ତଥାପି ଝାଉଁଳି ପଡ଼େ ବିରହୀ ଜହ୍ନଟା। ତଥାପି ଝାଉଁଳି ପଡ଼େ ବିରହୀ ଜହ୍ନଟା। ଆଗରେ ତା ପାହାନ୍ତି ସକାଳ, ମୃତ୍ୟୁ ତାର ଆସିଲା ପାଖେଇ। ତଥାପି ଝାଉଁଳି ପଡ଼େ ବିରହୀ ଜହ୍ନଟା, ଆଗରେ ତା ପାହାନ୍ତି ସକାଳ, ମୃତ୍ୟୁ ତାର ଆସିଲା ପାଖେଇ, ମୃତ୍ୟୁ ତାର ଆସିଲା ପାଖେଇ।